ଗାଡ଼ି ମାରିଥିଲି। ପାଣି ଟିକେ ଢାଳି ଦେବ, ନାକି ଯାଉଛି, ନିଶ୍ୱାସ ବନ୍ଦ ହେଇଯାଉଛି। ଆଚ୍ଛା ଫ୍ୟାନ ଭାଇ, ଓ ବହୁତ ତ ପବନ ତମେ କରିଲ, ସେଟା ଛାଡ଼। ଇଏ ଏଇ ଯୋଉ ରୂପଟି ଧରିଛ, ବାଟ ଘାଟରେ କିଛି ଅସୁବିଧା ହଉନାହିଁ ତ ତମର? ବହୁତ ଅସୁବିଧା। କ'ଣ ଅସୁବିଧା? ବହୁତ। କ'ଣ କ'ଣ କହିବି ସେ ଅସୁବିଧା କଥା? କ'ଣ ଏମିତି କେତେ ଲୋକ ମୋତେ ଟେକା ପଥର ମାରିଛନ୍ତି, ଓ ନୋ, ମୋତେ ମେଣ୍ଟାଲ କହିଛନ୍ତି, ଓ ନୋ। ଆଉ ଦିନକର ଘଟଣା କ'ଣ? ଏମିତି ବୁଲି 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 ହଠାତ୍ ଗୋଟେ ଗଛ ପାଖରେ ବସିଗଲି। ବସିଗଲ? ଥକା ଲାଗୁଥାଏ, ଥକା ଲାଗୁଥାଏ, ଆଖିକି ନିଦ ଆସୁଥାଏ, ଆଖିକି ନିଦ ଆସୁଥାଏ। ମୁଁ ଟିକେ ଘୁମେଇ ପଡ଼ିଲି। ହଁ, ଟିକେ ନିଦ ଭିତରେ ଦୂର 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 ଭାଇ ବର୍ଷା ହଉଛି। ହଁ ହଁ, ଟିକେ ଆଖି ଖୋଲି ଦେଖେ ତ। ହଁ, କ'ଣ ଦେଖିଲ, କ'ଣ ଦେଖିଲ, କ'ଣ ଦେଖିଲ, କୁହ କୁହ କୁହ। ସେ କାଳିଆ କୁକୁରଟି ମୋ ଉପରେ ଗୋଡ ଟାକି ଚର୍ ଚର୍ କରି ମୂର୍ତ୍ତି ପକାଉଛି। ହେ ଭଗବାନ, ଛାଡ଼, ଅବଶ୍ୟ ତମେ ପବିତ୍ର ହେଇଗଲ। ମଝିରେ ମଝିରେ ଦୈତାରୀ ପଣ୍ଡା କାହିଁ ପାଲଟି ଯାଉଛ? କୁହ, ଇମୋସନଟା ନଉଛି, ଇମୋସନ ନଉଛ, ହଉ କୁହ। ଦିନକର ଘଟଣା, ମୋର ବି ଗୋଟେ ସ୍ୱପ୍ନ ଥିଲା, ମୋ ବାହାଘର, ମୋର ବାହାଘର ଠିକ ହେଲା। ଟିକେ ତମେ ସ୍ୱପ୍ନ ଦେଖିଲ ନା ସତରେ ଭାବିଲ? ସତ ସତରେ ଭାବିଲ, ସତ ହଉ କୁହ କୁହ। ଭାବିଲି ମୁଁ ବାହାବେଦୀକୁ ଗଲି, ବାହାବେଦି ପରେ ମୁଁ ମଣ୍ଡପ ଉପରେ ବସିଥାଏ, ବ୍ରାହ୍ମଣ ମନ୍ତ୍ର ପଢୁଥାଏ, ଚାରିପାଖ ଆଡ଼େ ଖାଲି ଲୋକରେ ବସିଛି। ମତେ ଆଗରୁ ମଧ୍ୟସ୍ଥି କହିଥିଲା ଯେ ବାବା ରେ ଝିଅ ବାଲା ହଉଛି ଫୁଲ ମାଇଣ୍ଡେଡ ଲୋକ, ଫୁଲ ଫୁଲ ମାଇଣ୍ଡେଡ ଲୋକ, ଫୁଲ ତ ତୁ ତାଙ୍କ ଆଗରେ ଏ ଯୋଉ ହଠାତ୍ ଭାବିଲି ତାପରେ କଣ ହେଲା? ତାପରେ କଣ ହେଲା, ମୁଁ ଭାବିଲି ସାମାନ୍ୟ ଏ ମଧ୍ୟସ୍ଥି କଥାରେ ମୁଁ କଣ ମୋ ଏଇ ଫ୍ୟାନ ଗିରିକି ଛାଡ଼ିଦେବି? ତା ମାମୁଁ ଧରି ପକେଇଲା, ଝିଅର ମାମୁଁ ଧରି ପକେଇଲା ଆଜ୍ଞା। ଫାଇନାଲି ତମର ବାହାଘର ହେଲା? ଟି ଝିଅର ବାହାଘର ହେଲା, ତମ ସହିତ ହେଲା? ଆରେ ବାହ, ବଢିଆ ବଢିଆ ବଢିଆ। ଝିଅ ବାହାଲା ହେଲେ ମୁଁ ବାହାଲି। ଆଚ୍ଛା ମତେ ଗୋଟେ କଥା କହିଲ, ତମେ ଆମ ଦଳଠୁ କ'ଣ କିଛି ବି ପାଇନ? କିଛି ବି ପାଇନ, ତାହେଲେ କାହିଁକି ଫ୍ୟାନ୍ ହେଇକି ଅଛ କହିଲ? କ'ଣ କହିବି, କିଛି ମିଳିନି। ଏଇଟା ମୋ ଭଲ କହିଲି ପିଲା, ମୋ ଭଲ ପାଇବା ପାଇଁ ଗୋଟେ ମୁଁ ଗୋଟେ ଫ୍ୟାନ୍ ଗିରିକି ବୁଲି ଆସିଛି, ଓଡ଼ିଶା ସାରା ବାଇକ୍ରେ ବୁଲୁଛି, ସିଏ ସିନା ମୋ ଦୁଃଖ ବୁଝୁନାହାନ୍ତି। କିନ୍ତୁ ମୁଁ କ'ଣ କାହାର ଭୁଲ ପାଇଁ ମୋ ଫ୍ୟାନ୍ ଗିରିକି କମେଇ ଦେଇପାରିବି? ମୋ ଫ୍ୟାନ୍ ଗିରିରେ କିଛି ବି କମି ନାହିଁ କି ରହିବ ନାହିଁ। ଏମିତି ଭଲ ପାଉଛି, ଏମିତି ଫ୍ୟାନ୍ ଗିରି କରି ଆସୁଛି। ବ୍ୟସ୍ତ ନାହିଁ ଫ୍ୟାନ୍ ଭାଇ, ତମେ ତମ କର୍ତ୍ତବ୍ୟ କରିଚାଲ କରିଚାଲ କରିଚାଲ, ଦିନେ ନା ଦିନେ ଫଳ ପାଇବ ପାଇବ ପାଇବ। ଚୋପା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଖଣ୍ଡେ ମୋ ପାଖକୁ ପହଞ୍ଚିଲାନି, କହିଲା ଫଳ ପାଇବ ପାଇବ। ମୁଁ ଆଜି ମାନିଗଲି ତମକୁ। ମତେ ମାନିଗଲି? ମତେ ମାନିଗଲ? ହଁ, ତମେ ତମ ବାପାଙ୍କର ନାଁଟାକୁ ରଖିଛ ହେଲା। ଆଚ୍ଛା ଇଏ ଫ୍ୟାନ୍ ଭାଇ, ସବୁଠି ତ ପତାକା ଉଡ଼ଉଛ, ଶଙ୍ଖ ଫୁଙ୍କୁଛ, ଏବେ ବିରୋଧୀ ଦଳଠୁ କିଛି ଢାକି ନାକଡ଼େ ଢାକି ନାକଡ଼େ ଢାକି ନାକଡ଼େ ଢାକି ନାକଡ଼େ ଖାଇନ? ଖାଇଛି, ଖାଇଛ? 999 ଥର ଖାଇସାରିଛି। 999, ଆଉ କାହିଁ ବାକି ରଖିଲା? ସେଟାକୁ କହିଦିଅ ପୁରା କମ୍ପ୍ଲିଟ୍ ହେଇଯିବ। ଖାଇ ଖାଇ ଡାଇବେଟିସ୍ ହେଇଗଲାଣି, ଡାଇବେଟିସ୍ ବି ବାହାରି ଗଲାଣି। ଖାଇବା ଖାଇଛି,
900 ଅନେଶତ ଥର ଖାଇଛ ତଥାପି କିନ୍ତୁ ଡରୁନି ହେଲେ ତମର ସରକାର କ'ଣ ଦେଇଛି ମୋତେ କିଛି ଦେଇନି କିଛି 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 ଦେଇନି ହେଲେ ଓଲଟି ମୋଠୁ ନଉଛି ନେଇ ଚାଲିଛି ଆଚ୍ଛା ଫ୍ୟାନ୍ ଭାଇ ଓ କ'ଣ ନେଇଗଲେ କ'ଣ ନେଇଗଲେ ବାଇକ୍ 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 ହଁ କାହିଁକି ନେଇଗଲେ କ'ଣ କହିବି ଆଜ୍ଞା ଲାଇସେନ୍ସ ନଥିଲା ବୋଲି ବାଇକ୍ ମୋର ନେଇଗଲେ ହେଲେ ମୋତେ ତ ଏବେ ଲାଗୁଛି ଆଉ ତମର ସେଇ ଅବସ୍ଥା ହେଇନି ତ କୋଉ ଅବସ୍ଥା ଏଇ ଏଇ ସେଇ ଲାଇସେନ୍ସ ଅବସ୍ଥା ତମର ଯୋଉ ଅବସ୍ଥା ଆଚ୍ଛା ମୁଁ କ'ଣ କହୁଥିଲି ମୋର ଟିକେ ନଗେଇ ଦବ ମୋର ଟିକେ ନଗେଇ ଦବ ଲଗେଇଦେବି କିନ୍ତୁ ଗୋଟେ ସର୍ତ୍ତରେ ସର୍ତ୍ତ କ'ଣ ସର୍ତ୍ତ ମୋର ଟିକେ ଖୋଲିଦେବ Oh, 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 oh